হাই হ্যালো নমস্তে আশা করছু ভালো থাকবে সমস্তে নয় ভিডিওরে সমস্ত ওয়েলকম আজির ভিডিও গোটে বড়িয়া ভিডিও আছে আপনার কমেন্ট রু এই ভিডিওটা আমি তৈরি করছু আচ্ছা আপনি বোবাল ভিডিও সেই ভিডিওটা আকচুয়ালি সমস্তে পছন্দ করতে আর সমস্ত সবুলে খাঁতি মানে পখাড় আজ ওড়িশার সমস্ত খাঁতি তো সাং মানে আজ হচ্ছে স্পেশাল সজ পখাড় সজ পখাড় হ্যাঁ তো এই পখাড় ভিডিও সাংরে আপনার বহুত প্যার আস বহুত সারা কমেন্ট আসছে কি ভাই পখাড় কর পখাড় পার দুইটা ভিডিও পড়ে তাপরে কে ভাই পখাড় পখাড় কর যা বি হোক যোগ ভাই আ ভী এই কমেন্ট করে কে ভিডিওটা করবু কে কি ভাই পখাড় ভাতটে নব পকুড়িটে নব পকুড়িটে গরম গরম ছড়া হয়ে আসবে সেটা বি গোটে নব চুনা মাছ ভজাটা টিকে চুনা মাছ ঠিক তো সেই জিনিসটা আজ আমি নেইছু আছু তো বউ হালকা ফুলকা ভজা ভজি করব হালকা ফুলকা সেটা আপনার টিকি দেখাইবি বাসনা আসলা তু তো আনি রাখিছু কঞ্চাটা ওকে চুনা মাছ ভজাটা এবে কষ হেভা হব তো সাংে মানে ইয়ে হল আজর আইটম আপনার খুয়াই যেমি পখাড় ভাত সাংরে পকুড়ি পকুড়ি তা সাংরে চুনা মাছ ভজা তো সাংমানে আপনার দেখি নেলে খাইবাটাকে আমি আপনার দেখাই নেলু ওকে তো বর্তমানে আমি খাইবা স্টার্ট করবা আর কম্পিটিশন করবা দেখবা কে উইন করছি আর যে হারিব তাকে মিলবে জবরদস্ত পনিশমেন্ট আচ্ছা আজ কোন আছে কইলো কোন সজ পখাড় আচ্ছা পখাড় নুয়ে ঠিক আছে বর্তমানে আমি স্টার্ট করবা কম্পিটিশন ওকে টেস্ট করিবা নি টেস্ট কোন পখাড় হাতরে 3 2 1 ভাই মাড়ি বস দেখিয়া বাবু দেখা তো ফোনা আছে কামন জরি বাবু দেখি খারে গোটে লুণ আনলো মজা আসলা পকুড়ি বা ছোট খাদ্য লুবে মোর পুরা পড়লানি সকালে পখাড় কি রহ তো তাই দৌ মানে হুম
ଛୋଟୁ ତୁ ଆଜି ବି ଗଲୁ ରେ ଗଲୁ ରେ ବାବୁ ପକା ହନୁମାନ ଗଲୁ ନହେଲେ ଗଲୁ ତୁ ଦେଖୁଛୁ ଗିଲ ଦେଲୁ ଆହୁରି ଚୋବଉଛି ତୁ ହାରିଲୁ ଆଜି ପଖାଳଟା ଖାଇବାକୁ ଏତେ ସମୟ ଲାଗିଗଲା ଯେ ହିସାବ ନାହିଁ ବାପରେ ବାପ ବଢ଼ିଆ ଲାଗିଲା ଯେଉଁ ଭାଇ କହିଥିଲେ ପଖାଳ ତ ସାଙ୍ଗରେ ପକୁଡ଼ି ଆଉ ଚୁନା ଭାତ ଖାଇବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସିରିୟସ୍ଲି ବଢ଼ିଆ ଲାଗୁଛି ଆଉ ସମସ୍ତେ ଏଇଟା ଟ୍ରାଏ କରନ୍ତୁ ଗୋଟେ ଥର ଯେଉଁମାନେ ଖାଇନାହାନ୍ତି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲୁ ଆଉ ଛୋଟ ବର୍ତ୍ତମାନ ହାରିଲା ଆଉ ଛୋଟକୁ ଦେବା ପନିଶମେଣ୍ଟ ମୁଁ ହାରିଲି ଆଉ କିଏ ହେଲା ତମେ ହାରିଲ ବା ଲାଷ୍ଟ ଯାଏଁ ଚାକୁଳଉଥିଲୁ କେଉଁଠି ଜାଣି ଜାଣି ମୁଁ ତାକୁ ଆଜି ଜିତେଇଛି ହଁ ପଖାଳ ଭାତ କିଙ୍ଗ କୁହେ ତ କାଳେ ହାରିଗଲେ ବେଜେତି ହେଇଯିବ ସେଇଥିଲା ମୁଁ ତାକୁ ଜାଣି ଜାଣି ଜିତେଇଦେଲି ହେଲା ଓହୋ ନହେଲେ ଚୁଟକିରେ ହରିଥାନ୍ତି ଡେଲି ହରଉଛି ଓହୋ ହେଲା ଆଉ କ'ଣ ହଉ ଚାଲ ନେକ୍ସଟ ସେକ୍ସନ୍ ପନିଶମେଣ୍ଟ ଭାଇ ଏବେ କ'ଣ ଏବେ କ'ଣ କ'ଣ ପାଖାପାଖି କାଲି ରାତିରୁ ଭିଡ଼ିଓ ସରିଲାଣି ଇଏ ଆଣିକି ବସେଇଛି ସକାଳୁ 7:30 ବେଳେ ଭିଡ଼ିଓ କରିବା ପାଇଁ ସକାଳୁ ସକାଳୁ ତମ ପାଇଁ ଗୋଟେ ବଢ଼ିଆ ପନିଶମେଣ୍ଟ ଅଛି କହୁନୁ ପନିଶମେଣ୍ଟ ହେଉଛି ଆମ ଘର ଏବେ ସାରି ପହଁରା ହେଇନି ବାହାରଟା ସେଇଟାକୁ ଗୋବର ପାଣି ପକେଇକି ପହଁରିବ କିନ୍ତୁ ଗୋବର ପାଣିଟା କରିକି ବନେଇକି ବହୁତ ନାଇଁ ନାଇଁ ତମେ ସବୁ କରିବ ଆଚ୍ଛା ଗୋବର ପାଣି ବନେଇବ ହାତରେ ଗୋଳେଇବ ତାପରେ ଝାଡୁ କରିବ ଆଣିକି ତୁ ଦବୁ ନା ସେଟା ମୁଁ କେମିତି ଆଣିବି ସେଟା ମୁଁ କୋଉଠୁ ଖୋଜିବି ବାହାରେ ପଡ଼ିଛି ଚାଲ ଗୋବର ଗୋବର ଆଣ ଗୋବର ପାଣି କର ତାପରେ ପକାଅ ଝାଡୁ ମାର ସବୁ କରିବ ତ ଆଉ ମଜା ପାଇଗଲୁ ଆଉ ମତେ ତ ପ୍ରବଳ ଗନ୍ଧ ହଉଛି ପାଣି କାହିଁ ରହ ଏଇଟା ଦେଖ ଗଲା ହଁ ପାଣି ଆସିଲା ହାତ ଟିକେ ଗୋଳେଇ ଦିଅ ଏଇଟା ତ କଷ୍ଟ ସେଟା ଟିକେ ଗୋଳେଇ ଦିଅ ଏଇଟା ହଉଛି ବୋହୂମାନଙ୍କ କାମ ମତେ କରଉଛୁ ଶୁଣ ଯେତେବେଳେ ମୁଁ ବହୁ ଛୋଟ ଥିଲି ମୁଁ ଦେଖିଲି ମୋ ବୋଉ ଯେତେବେଳେ ମାନେ ଆମର ଯେଉଁ ଚାଳ ଘର ସିଷ୍ଟମ ନା ଆମ ସବୁ ଚାଳ ଘର ଚାଳ ଘରେ ବାହାରେ ବୋଉ ଗୁଡା ସବୁ ପକେଇକି ନିପା ନିପି ଏଇଟା ଗୋଟେ ବହୁତ ପୁରୁଣା ଭିଡ଼ିଓ ଅଛି ମୁଁ ପକେଇବି ଲାଇଫ୍ ଅସୁବିଧାରେ ବୋଉ କେମିତି ନିପା ନିପି କରେ ବହୁତ ପୁରୁଣା ଭିଡ଼ିଓ ଗୋଟେ ମୁଁ ରଖିଛି ଆଚ୍ଛା ଆଚ୍ଛା କୋଉ ଦିନ ଗୋଟେ ପକେଇବି ମା ଲୋ କି ଗନ୍ଧ ଖାଲି ଠେଲି ପକଉଛି ବା ବା ହଉ ହେଲା ପିଇବ ନା କଣ ରେଡି ହଁ ମୁଁ ପକେଇଲି ପକା ଛିଟିକିବ ଦେଖିକି କେତେ ବଢିଆ କାମ କରୁଛ ଏ ଭାଇ ଏ ଭାଇ କେତେ ବଢିଆ କାମ କରୁଛ ଜାଣିଛ ମନ ପବିତ୍ର ଥିଲେ ବି ଗଡ଼ିଆ ଜଳ ବି ଗଙ୍ଗା ଜଳ ଗୋବର ଜଳ ବି ଗଙ୍ଗା ଗୋବର ପାଣି ତ ଗଙ୍ଗା ପାଣିଠୁ ବି ପବିତ୍ର ଭାଇ ଏ ନିଅ ମୁଁ ମୁଁ ଯୋଗେଇ ଦେଉଛି ଓହ ପାଣି ଫାଣି ସବୁ ଆଜି ସଫା ହେଇଯିବ ବୋଲ ଏ ବୋଉ ଦେଖେ ତୋର କେତେ ଭଲ କାମ ମୁଁ କରୁଛି
ଗନ୍ଧ ହେଉଛି ଟିକେ ଟିକେ ଗନ୍ଧ ହେବନି ବଢିଆ ସଫା କରୁଛନ୍ତି ଆଉ ଏ ଭାଇ ସେପଟରେ ବି ନେଇଯାଇଥିଲେ ଭଲ ହେଇ ତମେ ଭଲ ସଫା କରୁଛ ମୁଁ କ'ଣ ଦେଖିଲି ସଫା କରିବାକୁ ନବୁ ନା କାମ ଥିଲେ ନା ନା ବହୁତ ବଢିଆ ବୋଉ ଦେଖ କୋଉଳା ସଫା ହେଇଛି ଦେଖ ୱା ଗୋଟେ ବି କିଛି ନାହିଁ ବଢିଆ ତ ସାଙ୍ଗମାନେ ପନିଶମେଣ୍ଟ ମୁଁ ନେଲି ବୋଉ କହିବ କେମିତି ହେଇଛି ବୋଉ କେମିତି ଲାଗୁଛି ମାନେ ସଫା ହେଇଛି କି ନାହିଁ କହିଲୁ ନହେଲେ ଆଉ ଟିକେ ଖରିକି ରାଜା ଏଫେକ୍ଟ ଭାଇ ବହୁତ ବହୁତ ଧନ୍ୟବାଦ ଆକାଶ ରଞ୍ଜନ ଦଲାଇ ଥ୍ୟାଙ୍କ ୟୁ ସିପ୍ରାଣୀ ବେହେରା ଧନ୍ୟବାଦ ସ୍ୱପ୍ନା ମଲ୍ଲିକ ଗେମର ସଞ୍ଜିତ ୱାଇଟି ଅର୍ପିତା ଦାସ ଥ୍ୟାଙ୍କ ୟୁ ବ୍ଲାକ୍ ଷ୍ଟାଟସ୍ ହାଏ ଭାଇ ହ୍ୟାଲୋ ଦ ନିହାର ବିଜୟଲକ୍ଷ୍ମୀ ପ୍ରଧାନ ଥ୍ୟାଙ୍କ ୟୁ ହାଏ ଭାଇ କେମିତି ଅଛ ବହୁତ ଭଲ ଅଛି ବହୁତ ଭଲ ଶାଲ ପ୍ରସାଦ ସରଙ୍ଗୀ ବ୍ୟୁଟିଫୁଲ ଭିଡ଼ିଓ ଥ୍ୟାଙ୍କ ୟୁ ତପନ ବେହୁରା ଲଭ୍ ୟୁ ଫାଷ୍ଟ କମେଣ୍ଟ ଥ୍ୟାଙ୍କ ୟୁ ସୋ ମଚ୍ ମାଡ଼ି ଚାଲ ଆଉ କ'ଣ ସବୁ କମେଣ୍ଟ ଆସିଛି ଦେଖିଲୁ ଛୋଟ ଭାଇ ପଢ଼ିକି ଶୁଣେ ବର୍ତ୍ତମାନ ନେକ୍ସଟ ଭାଇ ଗୁଲୁ କିରଣ ଲେଖିଛନ୍ତି ଭାଇ ମୁଁ ଆପଣଙ୍କୁ ଏତେ ମନେ ପକାଉଛି ଯେ ରାତିରେ ଆପଣ ଦୁଇଜଣଙ୍କୁ ସ୍ୱପ୍ନରେ ଦେଖୁଛି ସିରିୟସଲି ଓ ମାଇ ଗଡ୍ ବହୁତ ବହୁତ ଧନ୍ୟବାଦ ଚିକୁ ନନ୍ଦ ଅଫିସିଆଲ ଲେଖିଛନ୍ତି ଇଟ୍ ଇଜ୍ ଦ ବେଷ୍ଟ ସୋ ଥ୍ୟାଙ୍କ ୟୁ ସୋ ମଚ୍ ରାକେଶ କୁମାର ସାମଲ ଲେଖିଛନ୍ତି ସୋ ନାଇସ୍ ଭିଡ଼ିଓ ବ୍ରୋ ଅଲୱେଜ୍ କିପ୍ ସ୍ମାଇଲ୍ ଥ୍ୟାଙ୍କ ୟୁ ସୋ ମଚ୍ ରୂପାଲି ରୂପମିତା ସ୍ୱାଇଁ ବଢ଼ିଆ ନାଁଟା ହେଇଛି ଆଉ ବଢ଼ିଆ କମେଣ୍ଟ ଲେଖିଛନ୍ତି ବୋବାଲ ଭାଇ ବୋବାଲ ସୋ ଥ୍ୟାଙ୍କ ୟୁ ସୋ ମଚ୍ ଧନ୍ୟବାଦ ଭାଇ ତ ବୋବାଲ ଭାଇ ରଶ୍ମି ରଞ୍ଜନ ମହାନ୍ତି ଦ ବେଷ୍ଟ ସୋ ଦ ବେଷ୍ଟ ବ୍ରଦର ଆଣ୍ଡ ଦ ବେଷ୍ଟ ଚ୍ୟାନେଲ ଟୁ ୱାଚ୍ ମୁଭ୍ ଅନ୍ ଗଡ୍ ବ୍ଲେସ୍ ୟୁ ଆଣ୍ଡ ଦ ବେଷ୍ଟ ଭିୱର ଥ୍ୟାଙ୍କ ୟୁ ସୋ ମଚ୍ ଗେମର ଦିବ୍ୟା ଲେଖିଛନ୍ତି ଶ୍ରୀଧର ଭାଇ ତମେ 18 ଡିସ୍ ମାଇଲ ନାଇଁ ମୁଁ ପରେ ଗଲି ଭିଡ଼ିଓ ଦେଖିଛି ବର୍ଷା ଡ୍ରେସ୍ ଡିଜାଇନ ଓଡ଼ିଆ ଲେଖିଛନ୍ତି ମାଟିର ନାଁ ଶୁଣିଲେ ଖାଇବାକୁ ଇଚ୍ଛା ହୋଇଯାଏ ଆପଣ ଏମିତି ଫଜି ଯାଇଥିବା ଖାଦ୍ୟ ପ୍ରଣାଳୀକୁ କରନ୍ତୁ ଦେଖିକି ଖୁସି ଲାଗୁଛି ଧନ୍ୟବାଦ ଥ୍ୟାଙ୍କ ୟୁ ସୋ ମଚ୍ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି ଭାଇ ଏଇ କମେଣ୍ଟ ଲେଖିଛନ୍ତି ପ୍ରଜ୍ଞା ସାହୁ ଲେଖିଛନ୍ତି ଡିପି ଇଟିଂ ସୋ ଓଡ଼ିଶାର ନମ୍ବର ୱାନ୍ ସୋ ଲଭ୍ ଫ୍ରମ୍ ଭଦ୍ରକ ନମ୍ବର ୱାନ୍ ସୋ ଲଭ୍ ଫ୍ରମ୍ ଯାଜପୁର ଡିପି ଇଟିଂ ସୋ ଆରେ ବାବା ଡିପି ଇଟିଂ ସୋ ବହୁତ ବହୁତ ଧନ୍ୟବାଦ ବହୁତ ସାରା କମେଣ୍ଟ ଦେଇଛନ୍ତି ଆଉ ଥ୍ୟାଙ୍କ ୟୁ ସୋ ମଚ୍ ପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ମୁଁ ବୋଉ କହିଦେବି ତେଣୁକରି ମୁଁ ଆଉ ଥରେ କହିବିନି ଆପଣ କିନ୍ତୁ କରିଦେବେ କରିସାରିଲେଣି ସବସ୍କ୍ରାଇବ୍ଟା କରିସାରିଲେଣି ଆଉ କ'ଣ ଅଛି ବାକି ଆଉ ଲାଇକ୍ଟେ କରନ୍ତୁ ଆଉ